ମତେ ଗୋଟେ ଖଣ୍ଡପଡ଼ା ଡିଷ୍ଟ୍ରିକ୍ଟରେ ଯାଉଛି ଆମ ଘର ପାଖାପାଖି ଆମ କଳାପଥର ଆମ ଘର ନିଜ ଘର କଳାପଥର। ମୁଁ ବି ଏଠି ଆଜି ଫାଷ୍ଟ ଟାଇମ୍ ଆସିଛି ବୁଲିବା ପାଇଁ ମନ୍ଦିର ଦର୍ଶନ ଟିକେ କରିବା ବୁଲାବୁଲି କରିବା ବୁଝାବୁଝି କରିକି ମୁଁ ଆଜି ଆସିଛି। ମନ୍ଦିର ଦେଖିକି ବହୁତ ଖୁସି ଲାଗିଲା ଏତେ ଖୁସି ଲାଗିଲା ମନ୍ଦିର ଭିତରେ କୁଆଡ଼ୁ ଲୁହୁଛି ସୁନ୍ଦର ଜାଗା। ମନ୍ଦିର ଚାରିପଟ ଯାକ ଲୋକ ଗାଡ଼ିରେ ବହୁତ ଗାଡ଼ି ଅଛି ଗାଡ଼ିରେ ବି ବହୁତ ଲୋକ ଆସୁଛନ୍ତି ଛୋଟ ଗାଡ଼ି ବଡ଼ ଗାଡ଼ି ମନ୍ଦିର ରାମ ମନ୍ଦିର ବୁଲିବା ପାଇଁ। ମଝିରେ ରାମ ମନ୍ଦିର ପଇସା ହନୁମାନଙ୍କର ଗଣେଶଙ୍କର ମୂର୍ତ୍ତି ଚାରିପଟରେ ମନ୍ଦିର ହେଇକି ଅଛନ୍ତି। ମଝିରେ ରାମ ମନ୍ଦିର ଅଛନ୍ତି ରାମ ଠାକୁର ମଝିରେ ଅଛନ୍ତି।